ଜୟ ଜଗନ୍ନାଥ ସାଙ୍ଗମାନେ। ଆଜି କେହି ବି ଭିଡ଼ିଓଟା ସ୍କିପ୍ କରିବେନି, ଭିଡ଼ିଓଟାକୁ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଦେଖିକି ଯିବେ। ଆଜି ପୁଣି ଥରେ ଆମର କଖାରୁ ଶାଗ ଭଜା ବହୁତ ଦିନ ପରେ ହେଉଛି। ମୁଁ ଆଗରୁ ତ ଆପଣମାନଙ୍କୁ ଦେଖେଇଥିଲି, ବଟ୍ ଆଜି ବି ହେଉଛି ତ ମୁଁ ଆପଣମାନଙ୍କୁ ଦେଖାଉଛି। ମୁଁ ତ ଆପଣମାନଙ୍କୁ କହିଥିଲି କି ଆମେ କୌଣସି ରେସିପି ଭିଡ଼ିଓ ବନଉନୁ, ଆମ ଘରେ ଯାହା ବି ହେଉଛି ଡେଲି ମୁଁ ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ଦେଖାଉଛି। ତ ଆଜି ଆମର କଖାରୁ ଶାଗ ଭଜା ହେଉଛି, ତେଣୁ ମୁଁ ଭାବିଲି ଆପଣମାନଙ୍କୁ ଭିଡ଼ିଓ କରିକି ଦେଖେଇବି। ମା ସେପଟେ ଶାଗ କାଟୁଥିଲେ, ମୁଁ ଏପଟେ ରସୁଣ ଛଡ଼େଇବା ପାଇଁ ବସିଯାଇଥିଲି। ଆଉ ହଁ, ଆପଣମାନେ ବହୁତ ଜଣ ଅଛନ୍ତି ଯେଉଁମାନେ କି ଆମକୁ ବହୁତ ସାରା ଭଲ ପାଇବା ଦେଉଛନ୍ତି, ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଦୁଃଖ ଏତିକି ଲାଗୁଛି, ବହୁତ ଜଣ ଆମକୁ ଫଲୋ କରିକି ପୁଣି ଥରେ ଅନଫଲୋ କରିଦେଉଛନ୍ତି। ଆମେ କ'ଣ କୌଣସି ଖରାପ ଭିଡ଼ିଓ ବନାଉଛୁ? ଆପଣମାନେ ଫଲୋ ତ କରୁଛନ୍ତି ବା ଅନଫଲୋ କରିଦେଉଛନ୍ତି। ଆଉ ବହୁତ ଜଣ ଆମ ଭିଡ଼ିଓକୁ ଦେଖୁଛନ୍ତି, ଆମକୁ ଫଲୋ ବି କରୁନାହାନ୍ତି। ତ ପ୍ଲିଜ୍ ମାଆଙ୍କ ଆଉ ମୋର କଷ୍ଟ ପାଇଁ ଗୋଟିଏ ଫଲୋ ନିଶ୍ଚିତ କରିଦିଅନ୍ତୁ। ଆପଣମାନେ କ'ଣ ଗୋଟିଏ ଫଲୋ କଲେ ଛୋଟ ହୋଇଯିବେ? ଜାଣିଛନ୍ତି, ଆପଣମାନଙ୍କର ଗୋଟିଏ ଫଲୋରେ ଆମକୁ କେତେ ଖୁସି ଲାଗେ ଭିଡ଼ିଓ ବନାଇବା ପାଇଁ। ଆଉ ହଁ, କେତେ ଜଣ ଅଛନ୍ତି ଯେଉଁମାନେ କି ବହୁତ ସୁନ୍ଦର ସୁନ୍ଦର କମେଣ୍ଟ କରନ୍ତି। ତାଙ୍କର କମେଣ୍ଟ ଦେଖିଲେ ମୋତେ ବହୁତ ହି ଖୁସି ଲାଗେ। ମୁଁ ବହୁତ ଟାଇମ୍ କମେଣ୍ଟ ପଢ଼େ ଆଉ କମେଣ୍ଟ ଦେଖିଲେ ନା ମୋତେ ବହୁତ ହି ଖୁସି ଲାଗେ ଆପଣମାନଙ୍କର ଏତେ ସାରା ଭଲ ପାଇବା ଦେଖିକି। ତ ଆଶା କରୁଛି ଏଇ ଭିଡ଼ିଓରେ ବି ଆପଣମାନେ ସୁନ୍ଦର ସା କମେଣ୍ଟ କରିବେ। ଯିଏ ବି ଭଲ କମେଣ୍ଟ କରିବ, ମୁଁ ତା କମେଣ୍ଟକୁ ନିଶ୍ଚିତ ରିପ୍ଲାଏ କରିବି। ଆଉ ଦେଖନ୍ତୁ, ଏପଟେ ମୁଁ ଆପଣମାନଙ୍କ ସହିତ କଥା ହଉ ହଉ ଶାଗ ଭଜା ରେଡ଼ି ହେଇସାରିଲାଣି। ମୁଁ ଏବେ ବସି ଯାଇଥିଲି ଟେଷ୍ଟ କରିବା ପାଇଁ। ଆଉ ସତରେ ଟେଷ୍ଟଟା ବହୁତ ହି ସୁନ୍ଦର ଥିଲା ଆଉ ବହୁତ ହି ଟେଷ୍ଟି ଥିଲା। ଭିଡ଼ିଓଟା ଭଲ ଲାଗିଥିଲେ ଲାଇକ୍ କରିବା ଆଉ ଗୋଟିଏ ଫଲୋ କରିକି ଯିବେ।